ଜାଗର ପାଇଁ ଲୋକନାଥ ପୀଠ ଉତ୍ସବ ମୁଖର। ପଙ୍କ ଉଦ୍ଧାର ଏକାଦଶୀ ଠାରୁ ଆରମ୍ଭ ହୋଇଛି ପର୍ବ। ଶ୍ରୀକ୍ଷେତ୍ରର ଭଣ୍ଡାର ରକ୍ଷକଙ୍କ ପୀଠରେ ମହାଶିବରାତ୍ରି ବା ଜାଗର ଉପଲକ୍ଷେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ତେଣୁ ଚଳିତ ବର୍ଷ କୋଭିଡ କଟକଣା ଭିତରେ କରାଯାଇଛି ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା। ଭକ୍ତଙ୍କ ଥର୍ମାଲ ଟେଷ୍ଟିଂ କରି ମନ୍ଦିର ଭିତରକୁ ଛଡ଼ାଯିବାକୁ ନିଷ୍ପତ୍ତି ହୋଇଥିବା ବେଳେ ହାତରେ ଭୋଗ କିମ୍ବା ଅନ୍ୟ ପୂଜା ସାମଗ୍ରୀ ନେଇ ଭିତରକୁ ଯିବାକୁ ବାରଣ ରହିଥିବା କୁହାଯାଉଛି। ରାତି 10ଟାରୁ ରାତି 2ଟା ପର୍ଯ୍ୟନ୍ତ ବିଭିନ୍ନ ନୀତିକାନ୍ତି କରାଯିବା ପରେ ପ୍ରାୟ ରାତି 4ଟାରେ ହରିହର ଭେଟ ହେବ। ହରିହର ଭେଟ ପରେ ଭକ୍ତମାନେ ସେମାନେ ଜାଳିଥିବା ଦୀପକୁ ଉଚ୍ଚାପିତ କରିବେ। ସେହିପରି ଭୁବନେଶ୍ୱର ଲିଙ୍ଗରାଜ ଶୈବପୀଠରେ ଭକ୍ତ ଜାଳିପାରିବେ ଦୀପ। କୋଭିଡ ଗାଇଡଲାଇନ୍ ମାନି ମନ୍ଦିର ବେଢ଼ା ଭିତରେ ଦୀପ ଜାଳିପାରିବେ ଭକ୍ତ। କୋଭିଡ ପ୍ୟାଣ୍ଡେମିକର ସମୟ ଚାଲିଛି, ସେଥିପାଇଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛି ତାକୁ କିଭଳି ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରାଯିବ ସେଥିପାଇଁ ଆମର ସମସ୍ତ ସେବାୟତମାନଙ୍କ ସହିତ ପୂର୍ବରୁ ଡିସ୍କସନ୍ ହୋଇକି ସରିଛି। କିଭଳିଆ ନୀତିକାନ୍ତି ଜଲ୍ଦି ସରିଲେ ସମସ୍ତେ ଯେଉଁ ଯେଉଁ ଭକ୍ତମାନେ ଆସିବେ ସେମାନଙ୍କୁ କିଭଳିଆ ବ୍ୟାରିକେଡ଼ ରହୁଛି ଯାଇ ଦର୍ଶନ କରିକି ଫେରିବେ, ସେଥିପାଇଁ କିନ୍ତୁ ଭିତର ବେଢ଼ାକୁ କାହାକୁ ଏଲାଉ ନାହିଁ, ସମସ୍ତେ କ୍ୟୁରେ ଯିବେ ଏବଂ କ୍ୟୁରେ ହେଉଛି ଫେରିବେ। ସୁରକ୍ଷା ବ୍ୟବସ୍ଥାରେ ଆମର ଟୋଟାଲ 15 ପ୍ଲାଟୁନ୍ ଅଫ୍ ଫୋର୍ସ, ଜଣେ ଆଡିସନାଲ୍ ଏସ୍ପି, 4 ଜଣ ଡିଏସ୍ପି ଓ 30ଟା ଅନ୍ୟ ଅଫିସର୍ସ ଅଛନ୍ତି। ସେ 24/7 ତାଙ୍କ ଡ୍ୟୁଟି ଲାଗିଯାଇଛି, କଣ୍ଟିନ୍ୟୁ ରହିବ ଯେପର୍ଯ୍ୟନ୍ତ ଲାଷ୍ଟ ରିଚୁଆଲ୍ ସରୁ ନାହିଁ। ଆମେ ରିକ୍ୱେଷ୍ଟ କରୁଛୁ ପବ୍ଲିକକୁ ଅଗେନ୍ ଆପଣ ମାଧ୍ୟମ ଥ୍ରୁ କି କୋଭିଡ ଗାଇଡ଼ଲାଇନ୍ର ପୁରା ଫଲୋ କରିବେ। ରାତ୍ର 12:30ରେ ମନ୍ଦିର ଖୋଲାଯାଏ, ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି, ଅବକାଶ ପୂଜା, ଆଉ ତାପରେ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ରୋଷ ହୋମ, ଆଉ ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ଏହାପରେ ମହାପ୍ରଭୁଙ୍କ ଦର୍ଶନ ଚାଲିଥାଏ। କିନ୍ତୁ ଏଇଥରକ କୋଭିଡ ନିୟମ ପାଇଁ ଦର୍ଶନ ବନ୍ଦ କରାଯାଇଛି। ତାପରେ ସକାଳ ଧୂପ, ଦୁଇପୁର ଧୂପ ସରିଲା ପରେ ରାତ୍ର 4ଟା ପରେ ଦର୍ଶନ ଆରମ୍ଭ ହେବ। ଆମର ଶିବରାତ୍ରି ରିଲେଟେଡ୍ ସବୁ ଆରେଞ୍ଜମେଣ୍ଟ ହୋଇଯାଇଛି। ଅର୍ କାଲି ପାଇଁ ଯାହା ବି ଆମର ପୁଲିସ ପ୍ରଶାସନ, ଟେମ୍ପଲ ପ୍ରଶାସନ ଅର୍ ମ୍ୟୁନିସିପାଲିଟି ତରଫରୁ ଯାହା ବି କିଛି କରିବାର ଅଛି ଆମେ କରିଦେଇଛୁ। ତା ସାଙ୍ଗରେ ଆମେ କୋଭିଡ ରିଲେଟେଡ୍ କଟକଣା ଯେମିତି ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ସାନିଟାଇଜର ପାଇଁ ବି ଆଡିକ୍ୟୁଏଟ୍ ବ୍ୟବସ୍ଥା କରିଛୁ। ଅର୍ ସ୍ପେଶାଲି ଆମେ ଯେଉଁ ସିନିୟର ସିଟିଜେନ୍ ମାନେ ଆସିବେ ବା ଭିନ୍ନକ୍ଷମମାନେ ଆସିବେ ତାଙ୍କର ପାଇଁ ବି ସ୍ପେଶାଲ ଆରେଞ୍ଜମେଣ୍ଟ କରିବା ପାଇଁ ଯୋଜନା ରହିଛି। ହଁ, ଭକ୍ତମାନେ ଭିତରେ ଯାଇ ଦର୍ଶନ କରିବେ ଏବଂ ସେମାନେ ବି ଭିତରେ ଯାଇକରି ଦୀପ ଜାଳିପାରିବେ, କିନ୍ତୁ କୋଭିଡ୍ର ଯେଉଁ ଗାଇଡ଼ଲାଇନ୍ ଅଛି ସାମାଜିକ ଦୂରତ୍ୱ ବଜାୟ ରଖିବେ, 6 ଫୁଟ ଦୂରରେ ବସିବେ, ତାକୁ ପାଳନ କରି ସେମାନେ ଭକ୍ତମାନେ ଦୀପ ଜାଳିପାରିବେ। ସେ ଆମେ କହିଛୁ କୋଭିଡ ଗାଇଡ଼ଲାଇନ୍ ଆମକୁ BMC ଯେଉଁ ଦେଇଛି ସେଥିରେ କୁହାହେଇଛି ଆମେ ବେଢ଼ାର ସବୁ ସାମାଜିକ ଦୂରତ୍ୱକୁ ବଜାୟ ରଖି ଯେତିକି ଲୋକ ବସିପାରିବେ ସେତିକି ଦିଆଯିବ। ଏପଟେ ଜାଗର ପାଇଁ ଆରଡ଼ି ଧାମର ବାବା ଅଖଣ୍ଡଳମଣିଙ୍କ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ତେବେ କରୋନା କାରଣରୁ ବିନା ଭକ୍ତରେ ମଣିବାପାଙ୍କ ଚୂଡ଼ାକୁ ଉଠିବ ମହାଦୀପ। ପ୍ରଶାସନ ପକ୍ଷରୁ ପୀଠରେ 2 ଦିନ ଧରି 144 ଧାରା ଜାରି କରାଯାଇଥିବାରୁ ବିନା ଭକ୍ତରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ସହିତ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ସେହିପରି ରାଉରକେଲାର ବେଦବ୍ୟାସରେ ଶିବରାତ୍ରି ପାଇଁ ଜାରି ହେଲା 144 ଧାରା। ଅପ୍ରୀତିକର ପରିସ୍ଥିତି ସହ ଭକ୍ତଙ୍କ ଗହଳିକୁ ରୋକିବା ପାଇଁ ବ୍ୟାରିକେଡ୍ କରାଯାଇଛି। ଓଡ଼ିଶା ନିଜ ଷ୍ଟେଟ୍ର ଲକ୍ଷ ଲକ୍ଷ ଲୋକ ଆସନ୍ତି, ବହୁତ ମାନେ ଲକ୍ଷାଧିକ ଲୋକ ଏଠି ସମାଗମ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ ପାଣ୍ଡେମିକର ସିଚୁଏସନ୍ଟା ରହିଛି ଏବଂ ଅଫସୋର୍ଜ ମଧ୍ୟ ହୋଇଛି ନିକଟ ଅତୀତରେ, ତେଣୁ ତାକୁ ଦୃଷ୍ଟିରେ ରଖିକରି ଭକ୍ତଙ୍କର କଂଗ୍ରିଗେସନ୍ସକୁ ଏ ବର୍ଷ ମନା କରାହୋଇଛି। ଭକ୍ତମାନଙ୍କୁ ରିକ୍ୱେଷ୍ଟ କରାହୋଇଛି ଯେ ସେମାନେ ତାଙ୍କର ଘରେ ଥାଇକରି ମହାପ୍ରଭୁଙ୍କର ଯାହା ରିଚୁଆଲ୍ସ ପାଳନ କରନ୍ତୁ, କିନ୍ତୁ ମନ୍ଦିରରେ ଯାହା ତାଙ୍କର ନୀତିରୀତି ହେଉଛି ସେଇଟା ପୂଜକମାନଙ୍କୁ ନେଇକରି ସେ ରୀତିନୀତି ତ ପାଳନ ହେବ। ଅନ୍ୟପଟେ ବାବା ଧବଳେଶ୍ୱରଙ୍କ ପୀଠ ମଧ୍ୟ ଉତ୍ସବ ମୁଖର। ଜାଗର ରାତିରେ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗି ହୁଏ ମାଣ୍ଡୁଅ ପର୍ବ। ଚୁଲିକୁ ଗୋବରରେ ଲିପି ଚାଉଳ ଓ ଗୁଡ଼ରେ ପ୍ରସ୍ତୁତ ହୋଇଥାଏ ଏହି ଭୋଗ, ତେଣୁ ଭୋଗ କରିବା ପାଇଁ ଚାଲିଛି ପ୍ରସ୍ତୁତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।